ହେଇଟି ଚାହା ନିଅ। ହଁ ଦିଅ ବସ। ଝିଅ ଘର ଆଡ଼େ ଟିକେ ବୁଲି ଆସିଲନି? ମୋର ସେଠିକି ଯିବା ଦରକାର ନାହିଁ, ମୁଁ ଜାଣେ ମୋ ଝିଅ ବହୁତ ଭଲରେ ଥିବ। ତମେ କହିଲ ଶାନ୍ତି, ଯଦି ଆମେ ବିବାହ .com ବିଷୟରେ ଜାଣିନଥାନ୍ତେ ତାହେଲେ ଆମ ଝିଅର ଅବସ୍ଥା କ'ଣ ହେଇଥାନ୍ତା? ଠିକ କହିଲ ତମେ। ସତରେ ସେ ପରିସ୍ଥିତିରେ ଭଗବାନଙ୍କ ଆଶୀର୍ବାଦରୁ ବିବାହ .com ବିଷୟରେ ଆମେ ଜାଣିଲୁ ବୋଲି ସିନା ଗୋଟେ ଭଲ ପିଲା ସହିତ ଆମ ଝିଅର ବାହାଘର ହେଇପାରିଲା। ସତରେ ଶାନ୍ତି, ଭଗବାନଙ୍କ ଆଶୀର୍ବାଦ ହେଉଛି ବିବାହ .com।